ଘର ମିଳିନି କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବୋହୁଟା ଖାଲି ମାରିଦେଇ ପଳେଇ ଯାଇଛନ୍ତି। ଆବାସ ଧୋକା ଧୋକା ଦେଲେ ରାଜ୍ୟ ସରକାର, ଆଉ ଧୋକା ଦେଲା ରାଜ୍ୟ ଶାସନରେ ଥିବା ବିଜେଡି। ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ପାଇଁ ମୋଦି ସରକାର ପଠାଇଲେ ଘର, ହେଲେ ରାଜ୍ୟରେ ଘର ଆବଣ୍ଟନରେ ଗରିବଙ୍କ ସହ ହେଲା ପ୍ରତାରଣା। ଥିଲାବାଲା ମୁଣ୍ଡ ଉପରେ ପକ୍କା ଘର, ଆଉ ନଥିଲାବାଲା ଦିନରେ ସୂର୍ଯ୍ୟ ଓ ରାତିରେ ଦେଖୁଛନ୍ତି ଚନ୍ଦ୍ର। ପଞ୍ଚାୟତରାଜ ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ, ନିର୍ବାଚନ ପ୍ରଚାରରେ ମାତିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ପ୍ରତାପ ଜେନା ମାରୁଛନ୍ତି ଭାଷଣ, ହେଲେ ଆବାସ ହିତାଧିକାରୀ ପାଉଛନ୍ତି କଷଣ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାଜଧାନୀଠାରୁ କେଇ କିଲୋମିଟର ଦୂର କଟକ ଚୌତାର ଓ କଟକ ସାଲେପୁର ନିର୍ବାଚନ ମଣ୍ଡଳୀ, ବିଧାୟକ ସୌଭିକ ବିଶ୍ୱାଳ ପ୍ରଶାନ୍ତ ବେହେରାଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଏଠି ଲୋକଙ୍କୁ ଘର ତ ମିଳିନି, ହେଲେ ଲୋଗୋ ଲଗାଇ କାର୍ଯ୍ୟ ସାରିଦେଇଛନ୍ତି ସରକାର। ଆଉ ଉପକୂଳରେ ସୃଷ୍ଟି ହୋଇଛି ଉପାନ୍ତର ଭ୍ରମ, ଆଉ ଭଙ୍ଗା ଘରେ ପିଲାଛୁଆ ଧରି ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ହିତାଧିକାରୀ। ଆଉ ଏଠି ପିସି ନ ଦେଲେ ମିଳେନି ଘର, ଆଉ ଘର ବିକ୍ରି ହୁଏ 20,000 ଟଙ୍କାରେ। ଏମିତି ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ଯୋଜନା ପାଇବାକୁ ଅପେକ୍ଷାରେ ଥିବା ଲୋକେ। ମୋର ଘର ନାହିଁ କି ଦୁଆର ନାହିଁ, ଆଉ ସରକାରୀ ନାଗରିକ ମୁଁ କ'ଣ? ପଇସା 20,000 ଟଙ୍କା ଫେରସ୍ତ ଦେଇକି ପଇସା ବି ଆସୁନି କି ଘର ବି କରିପାରୁନି। ନାଚ ଥିବ ସେଇମାନଙ୍କ ପାଖରେ ସେ ଗୋଡ଼େଇକିନି ଦେଉଛନ୍ତି, କିନ୍ତୁ ଆମ ପାଇଁ ନାହିଁ, ଏ ଘର ପାଇଁ ନାହିଁ, ଏ ପାଲ ପକା ଘରକୁ ନାହିଁ। ଯେଉଁମାନେ ବାଣୀପଦା 1 ନମ୍ବରରେ ଅଛି, ସବୁବେଳେ କୁହନ୍ତି 1 ନମ୍ବର ବାଣୀପଦା ପଞ୍ଚାୟତ ଆମର 1 ନମ୍ବର, କେଉଁ ପଞ୍ଚାୟତ ସେ ଲୋକ ଦେଖିକି ସେ ଦେଉଛନ୍ତି। ଘର ମିଳିନି କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବୋହୁଟା ଖାଲି ମାରିଦେଇ ପଳେଇ ଯାଇଛନ୍ତି। 2 ଲକ୍ଷ ଟଙ୍କାର ବୋହୁଟା ଖାଲି ମରା ହେଇଛି, କିନ୍ତୁ 2 ଲକ୍ଷ ଟଙ୍କା ନାହିଁ, ଘର ତ ନାହିଁ, ତ ମୋ ପଇସା ନାହିଁ, ଆଉ 3 ବର୍ଷ ହେଇଗଲା। ରାଜ୍ୟରେ ଆବାସ କେଳେଙ୍କାରୀ, କେନ୍ଦ୍ର ସରକାର ପଠାଉଥିବା ଯୋଜନା ରାଜ୍ୟରେ ହେଉଛି ବାଟ ମାରଣା। ଆଉ ଗରିବଙ୍କୁ କେମିତି ସରକାର ଧୋକା ଦେଇଛନ୍ତି, ଏହାର ପୋଲ ଖୋଲି ଦେଇଛନ୍ତି ଖୋଦ କେନ୍ଦ୍ର ସରକାର। ନଜର ପକାନ୍ତୁ ଲୋକସଭାରେ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର। 8 ଲକ୍ଷ ପିଏମ୍ ଆବାସ ବଣ୍ଟା ନ ହୋଇ ପଡି ରହିଛି ରାଜ୍ୟରେ। 2019-20ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଆବାସ ଘରର ଟାର୍ଗେଟ ରହିଛି 17,03,270, କିନ୍ତୁ ରାଜ୍ୟ ସରକାର ମାତ୍ର 8,44,163 ଆବାସ ଘର ମଞ୍ଜୁର କରିଛନ୍ତି। ପ୍ରଶ୍ନ ଉଠୁଛି, ବାକି 8 ଲକ୍ଷରୁ ଅଧିକ ପିଏମ୍ ଆବାସ ଘର କାହିଁକି ବଣ୍ଟା ନ ହୋଇ ପଡି ରହିଛି? ଯଦି କେନ୍ଦ୍ର ସରକାର ଆଲୋକେଟ୍ କରିଛନ୍ତି, ରାଜ୍ୟ ସରକାର ଆବାସ ଘର ଦେବାରେ କେଉଁଠି ରହିଲା ଅସୁବିଧା? ଆଉ ସରକାର କାହିଁକି ଗରିବ ଲୋକଙ୍କୁ ଦେଲେ ଧୋକା, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି। 17,000 ଘର ଆସିଲା, ତାକୁ ମଧ୍ୟ ୱାର୍କଡର କେହି ପାଇଲେ ନାହିଁ। ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପବଦ୍ଧ ଅଛି, ଗରିବକୁ ତା ହକ୍ ପାଇବା ପର୍ଯ୍ୟନ୍ତ, ଗରିବ ମୁଣ୍ଡରେ ଛାତ ହବା ପର୍ଯ୍ୟନ୍ତ ଲଢେଇ ଜାରି ରଖିବ। अगर गरीब को प्रधानमंत्री आवास योजना जो केंद्र सरकार की योजना है उनके अंदर जो घर उनको मिलना चाहिए, अगर वो 20,000 रुपये घूस नहीं देता यहाँ के अधिकारियों को तो उनको घर मिलने का नाम और निशान ही नहीं। राज्य आवास योजना रे मोहा केलेंकारी, गरीबों को राज्य बीजेडी सरकार ठकी थिबार संकीर्ण अभियोग। आवास योजना रे 1,000 कोटी रु अधिक दुर्नीतिर अभियोग आसीछि। ଏପରିକି ଆବାସ କେଳେଙ୍କାରୀ ଉପରେ ଭାଙ୍ଗାରେ ମୁହଁ ଖୋଲି ହତ୍ୟାର ଶିକାର ହୋଇଛନ୍ତି ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ। ଆବାସ କେଳେଙ୍କାରୀ ଘଟଣାରେ ବିବାଦରେ ଅଛନ୍ତି ଖୋଦ ମନ୍ତ୍ରୀ ପ୍ରତାପ ଜେନା। ଆଉ ଏପରି ସ୍ଥିତିରେ ରାଜ୍ୟ ସରକାର ମିଛ କୁମ୍ଭୀର କାନ୍ଦଣାର ପୋଲ ଖୋଲିଦେଇଛି। ଗ୍ରାଉଣ୍ଡ ରିପୋର୍ଟ ବ୍ୟୁରୋ ଇନପୁଟ ସହ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।